ଯେଉଁମାନେ ନମେଶ ଗୋଟେ ହରଡ଼ଘଣାରେ ପଡ଼ିଯାଇଥିଲେ ସେ ଜାଣିଥିଲେ କ'ଣ ଏମିତି ରିମୋଟ୍ କଣ୍ଟ୍ରୋଲରେ ଚାଲେ ବୋଲି। ଏଇଠି ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଭିଡ଼ିଓରେ ଥାନ୍ତି, ସେ ଆଉ ଲୋକଙ୍କ ପାଖରେ ନାହାନ୍ତି, ଭିଡ଼ିଓରେ ଥାନ୍ତି। ତାଙ୍କ ପଛପଟେ ଗୋଟେ ରିମୋଟ୍ ଜଣେ ଧରି ବୁଲୁଛି, ସୁପର ମୁଖ୍ୟମନ୍ତ୍ରୀ ହେଇକି ଜଣେ ଗୁମାସ୍ତା ବୁଲୁଛି। ରହିଥାମ ଗୁମାସ୍ତା କହିଲେ ବୁଝା ପଡ଼ୁଛି କି ନାହିଁ? ଇଏ ଭାବୁଥିଲେ ଜଣେ ଗୁମାସ୍ତାଙ୍କର ଏଠି ଛୁଟିଆ ଗୁମାସ୍ତା ଅଛି, ଏଠି କୋଟି କୋଟି ଟଙ୍କା କାରବାର ହେଇଛି, କୋଟି କୋଟି ଟଙ୍କା ଓଡ଼ିଆ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରିକି ସେମାନେ ରଖିଛନ୍ତି। ସିଏ ଭାବୁଥିଲେ ଇଏ ବୀର ସୁରେନ୍ଦ୍ର ସାହେର ଦାୟିତ୍ୱ, ରମେଶ ସାହେକୁ ବି ଗୋଟେ ରିମୋଟ୍ କଣ୍ଟ୍ରୋଲରେ ଚଲେଇବେ। ଏଇଟା ଆଠମଲ୍ଲିକ ପ୍ରତି ଅପମାନ ଥିଲା, ଏଇଟା ଆଠମଲ୍ଲିକର ଲୋକମାନଙ୍କ ପ୍ରତି ଅପମାନ ଥିଲା। ରମେଶ ବାବୁ ପାଖରେ ଅପସନ୍ ଥିଲା, ମୁଣ୍ଡ ପାତିକି ଯଦି ଟିକେ ମୁଣ୍ଡ ନଇ ଦେଇଥାନ୍ତେ, ଆଖି ବନ୍ଦ କରିଥାନ୍ତେ, ଆପଣ ଜାଣିଥାନ୍ତେ କି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।